ନମସ୍କାର। ସୃଜନୀର ପାନ୍ଥଶାଳା କେମିତି ଲାଗୁଛି? ଭଲ ଲାଗୁଛି ନା? ଏହା ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ସାହିତ୍ୟ, କବି, ଲେଖକ, ସମାଲୋଚକ, ଗାଳ୍ପିକ ଏବଂ ସମାଜସେବୀ ସମସ୍ତଙ୍କୁ ସାଉଁଟି ଆଣିବାର ପ୍ରୟାସ। ବଣମଲ୍ଲି ବଣରେ ଫୁଟି ଝଡ଼ି ଯାଉଥିବା ବେଳେ ତାକୁ ତୋଳି ଆଣିବାର ସାହସ କରିଛି ଏବଂ ସେମାନଙ୍କୁ ଆଣି ଆପଣଙ୍କ ସାମ୍ନାରେ ଛିଡ଼ା କରିବା ହେଉଛି ସୃଜନୀ ପାନ୍ଥଶାଳାର ଅଗଣା। ଭାଷା, ସାହିତ୍ୟ, ସଂସ୍କୃତିରେ ଆଜି ଅସ୍ମିତାର କଥା ଉଠୁଥିବା ବେଳେ ଏ ମୋର ଛୋଟ ପ୍ରୟାସ ସୃଜନୀର ପାନ୍ଥଶାଳା। ଆସନ୍ତୁ ଶୁଣିବା, ସେମାନଙ୍କର ଜୀବନ କାହାଣୀ ଶୁଣିବା, ସାହିତ୍ୟ ଶୁଣିବା, ଗପ କବିତା ବି ଶୁଣିବା। ଏ ହେଉଛି ପାନ୍ଥଶାଳା। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲେ ଇଏ ଆହୁରି ଆଗକୁ ବଢ଼ିବ। ସୃଜନୀର ପାନ୍ଥଶାଳା।